ଦେଖିପାରୁଥିବେ, ମାର୍କେଟରେ ମିଳୁଥିବା ଟୁଟି ଫୁଟି ପରି ଆମର ଘର ତିଆରି ଟୁଟି ଫୁଟି କେତେ ସୁନ୍ଦର ହେଇଛି। ସେଇଟା ପୁଣି ବିନା କଲର୍ରେ, କୌଣସି ଏଠି କଲର୍ ୟୁଜ୍ ହେଇନି। ମାର୍କେଟରେ ମିଳୁଥିବା ଟୁଟି ଫୁଟି ପରି ପୁରା ହେଇଛି। କେତେ ସୁନ୍ଦର କଲର୍! କାହିଁକିନା ଛୋଟ ଛୁଆମାନେ ଖାଇବେ। ଏଠି ମୁଁ ଟୁଟି ଫୁଟି ବନେଇବା ପାଇଁ ଗୋଟେ ଛୋଟ ସାଇଜ୍ର ଅମୃତଭଣ୍ଡାକୁ ଏମିତି କାଟି ନେଇଛି ଛୋଟ ଛୋଟ କରିକି। ସେଇଟାକୁ ଆପଣ ଧୋଇକି ନେଇଯିବେ, କାହିଁକିନା ତା'ର କ୍ଷୀରି ଅଂଶଟା ପଳେଇବ। ମୁଁ ଏଠି ଗୋଟେ ବିଟ୍ରୁଟ୍କୁ ଏମିତି ଛୋଟ ସାଇଜ୍ର କାଟିକି ନେଇଯାଇଛି। କିଛି ଗାଜରକୁ, ଏମିତି ଛୋଟ ସାଇଜ୍ର ଗାଜରକୁ ଏମିତି କାଟିକି ନେଇଯାଇଛି। କିଛି ଗରମ ପାଣିରେ କେଶରକୁ ମିଶାଇକି ତାକୁ ଅଧା ଘଣ୍ଟା ପାଇଁ ରଖିଦେଇଛି, ସେଇଟା ମିଶିଯିବ କଲର୍ ପାଇଁ। ଦେଖିବା କି ଗୋଟେ କଡ଼େଇରେ ଏମିତି କିଛି ଗରମ ପାଣି ନେଇଯାଇଛି, କାହିଁକିନା ଆମେ ସବୁ ଅମୃତଭଣ୍ଡାକୁ 5 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ବେଶୀ କୁକ୍ କରିବେନି, ନହେଲେ କି ଏଇଟା ସିଝିଗଲେ ଭଲ ଲାଗିବନି ଜମା ବି। 5 ମିନିଟ୍ କୁକ୍ କରିବେ, ଯେଉଁଟାକି ଦର ସିଝା ଥିବ, ହାତରେ ଚାପିଲେ ଟିକେ ହାଲକା ଚାପି ହେଇଯାଉଥିବ। ଦେଖିପାରୁଥିବେ, 5 ମିନିଟ୍ରେ ଆମର କୁକ୍ ହେଇଗଲାଣି ଟିକେ ହାଲକା। ଏବେ ଆମ ସବୁକୁ କାଢ଼ି ନେବା। ଦେଖିପାରୁଥିବେ, ହାଲକା ସିଝିଛି, ବେଶୀ ସିଝିନି, ଚାପିଲେ ଯାଇକି ଚାପି ହେଉଛି। ଏବେ ଆମେ ସବୁ ଅମୃତଭଣ୍ଡାକୁ ଆମେ ଏମିତି ଛାଣିକି କାଢ଼ି ନେବା, ଯାହାକି ପାଣି ସେଥିରେ ଜମା ବି ଲାଗିବନି। ଗୋଟେ ଏମିତି କଡ଼େଇରେ, ପୁଣି ସେଇ କଡ଼େଇରେ ଆମେ ଚିନି ଶିରା ବନେଇବା। ମୁଁ ଏଇଠି ପାଣି କିଛି ନେଇଯାଇଛି ଚିନି ଶିରା ବନେଇବା ପାଇଁ। ଗୋଟେ କପ୍ ଏଇଥିରେ ଚିନି ଦେଇଦେଇଛି, ଗୋଟେ କପ୍ ମେଜରିଂ କପ୍ରେ। ଏଇଟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଫୁଟିଗଲା ପରେ ସବୁକୁ ବାହାର କରିନେବା। ଦେଖିବା, ତା ଭିତରେ ମୁଁ ଏଠି ବିଟ୍ରୁଟ୍କୁ ଗ୍ରାଇଣ୍ଡିଙ୍ଗ କରିନେଇକି ତା'ର ସବୁ କିଛି ଏମିତି ରସ ବାହାର କରିଦେଉଛି। ଆମେ କଲର୍ ପାଇଁ ଏଇଠି ବିଟ୍ରୁଟ୍, ଗାଜର ଏସବୁ ୟୁଜ୍ କରିବା। ବାହାର କଲର୍ କିଛି ବି ୟୁଜ୍ କରିପାରିବାନି, କାହିଁକିନା ଛୋଟ ଛୁଆ ଖାଇବେ। ବହୁତ ହି ବଢ଼ିଆ ଲାଗିବ, ପୁରା ମାର୍କେଟ ପରି। କେତେ ସୁନ୍ଦର କଲର୍ ଆସିଛି! ସେମିତି ଗାଜରକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ତା'ର କଲର୍ ବାହାର କରିଦେବା। ଗାଜରର ଗୋଟେ କଲର୍ ଏମିତି ଅରେଞ୍ଜ କଲର୍ ହେଇଯିବ, ସେଇଟା ରେଡ଼୍ କଲର୍ ହେଇଯିବ, ବହୁତ ହି ବଢ଼ିଆ ଲାଗିବ। ସବୁକୁ ମୁଁ ଏଇଠି କଲର୍ ୟୁଜ୍ କରିନି, କୌଣସି କଲର୍ ବି ୟୁଜ୍ କରିନି। ସବୁକୁ ଏଇଠି ବାହାର କରିଦେଉଛି, orange colour, red colour, yellow colour. ଆଉ ଆପଣ ଏଇଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିପାରିବେ, ପାଳଙ୍ଗର ଗ୍ରୀନ୍ କଲର୍। ସେଇଟା ମୁଁ ଏଇଠି ନାହିଁ ମୋ ପାଖରେ, ମୁଁ ସେଇଟା ୟୁଜ୍ କରିନି ସେଥିପାଇଁ। ହେଇପାରୁଥିବେ, ଆମର ଅମୃତଭଣ୍ଡା ଏମିତି ସବୁ ହେଇଗଲାଣି ଟୁଟି ଫୁଟି ପାଇଁ। ଏଇଟା ହାଲକା ବି ସିଝେଇବେ, ସବୁକିଛି 5 5 ମିନିଟ୍ ପାଇଁ ସିଝେଇବେ, ବେଶୀ ସିଝେଇବେନି, ଯେଉଁଟାକି ଭଲ ଲାଗିବନି ସିଝିଗଲେ। ସବୁକୁ ଆମେ ବାହାର କରିଦେବା। ବାହାର କରିକି କଲର୍ରେ ଏବେ ମିଶାଇକି ତା'ର ଟୁଟି ଫୁଟି ବନେଇବା। ଦେଖିପାରୁଥିବେ, ମୁଁ ଏଇଠି ସବୁ କଲର୍ରେ ଟୁଟି ଫୁଟିକୁ ମିଶାଇ ଦେଇଛି। ରେଡ଼୍ କଲର୍ରେ, ଏଠି ୟେଲୋ କଲର୍ରେ, ଏଠି ଗ୍ରୀନ୍ କଲର୍ରେ, ସବୁ କଲର୍ରେ ଆମେ ଏମିତି ମିଶାଇ ନେବା। ଆଉ ଏଇଟାକୁ ଅଧା ଘଣ୍ଟା ପାଇଁ, ସବୁକୁ ଅଧା ଘଣ୍ଟା ପାଇଁ ଛାଡ଼ିଦେବେ, କାହିଁକିନା କଲର୍ଟା ଟୁଟି ଫୁଟିରେ ବହୁତ ହି ଭଲ ଭାବରେ ମିଶିଯିବ। ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଛି ଆମର। ମାର୍କେଟରେ ମିଳୁଥିବା କଲର୍ ବି ଏମିତି କଲର୍ ଆସିବନି, ବହୁତ ହି ବଢ଼ିଆ କଲର୍ ଆସିବ। ଏଇଟା ଆପଣ ନିହାତି ଛୋଟ ଛୁଆମାନଙ୍କ ପାଇଁ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ମୁଁ ଏଇଟା ନିହାତି ଛୋଟ ଛୁଆମାନଙ୍କୁ କରିକି ଦେଇଛି। ଆମ ଘରେ ଛୋଟ ଛୁଆମାନଙ୍କୁ ଏମିତି ଦେଇଛି କରିକି, ବହୁତ ହି ବଢ଼ିଆ ଲାଗେ। ଦେଖିପାରୁଥିବେ, ସବୁକୁ ଏମିତି ଆମର ଅଧା ଘଣ୍ଟା ହେଇଗଲାଣି। ଟୁଟି ଫୁଟିକୁ ଆମେ ସବୁ ଏମିତି ଥାଳି ସାହାଯ୍ୟରେ ଶୁଖେଇ ନେବା। ଆପଣମାନଙ୍କ ପାଖରେ ଯଦି ଟିସୁ ପେପର୍ ଥିବ, ସେଥିରେ ଆପଣ ବି ଏଗୁଡ଼ାକୁ ଶୁଖେଇ ପାରିବେ। ବଟ୍ ମୋ ପାଖରେ ନାହିଁ। ମୁଁ ଏ ସବୁକୁ ଏମିତି ଶୁଖେଇ ନେଉଛି ଖରାରେ। 2-3 ଘଣ୍ଟା ପାଇଁ ଟାଣ ଖରାରେ ଶୁଖେଇ ଦେବେ। ଦେଖିପାରୁଥିବେ, ଆମର ସବୁ ଟୁଟି ଫୁଟି ରେଡ଼ି ହେଇଯାଇଛି। କେତେ ସୁନ୍ଦର ହେଇଛି! ହାଲକା ମିଠା ମିଠା ଲାଗୁଛି, କିଛି କଲର୍ ୟୁଜ୍ ହେଇନି, ବହୁତ ହି ବଢ଼ିଆ ଲାଗିବ। ନିହାତି ଛୋଟ ଛୁଆମାନଙ୍କୁ ଏମିତି କରିକି ଦିଅନ୍ତୁ।